ପ୍ରକୃତିର ଓଡ଼ିଶାକୁ ଏକ ଅନନ୍ୟ ଉପହାର ହେଉଛି ଖଣ୍ଡାଧାର ଜଳପ୍ରପାତ। ଘନ ଜଙ୍ଗଲ ମଧ୍ୟରେ ଥିବା ଏହି ସୁଉଚ୍ଚ ପାହାଡ଼ରୁ ଝର ଝର ହୋଇ ସଦା ସର୍ବଦା ଝରି ଆସୁଛି ଏହି ଝରଣାଟି। ଏହା ହେଉଛି ଖଣ୍ଡାଧର ଜଳପ୍ରପାତ। ଦୂରରୁ ଏହି ଝରଣାର ଜଳ ଖଣ୍ଡା ପରି ଦେଖାଯାଉଥିବାରୁ ଏହି ଝରଣାକୁ ଖଣ୍ଡାଧାର ଜଳପ୍ରପାତ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁସାରେ ମା କଙ୍କାଳ ଦେବୀ ବାସ କରୁଥିଲେ। ସେ ଗଛ, ମାଟି, ପଥର ସବୁ ଖାଇଯାଉଥିଲେ। ଏଥିରେ ଅତିଷ୍ଠ ହୋଇ ସେ ଅଞ୍ଚଳର ଆଦିବାସୀମାନେ ମାଙ୍କୁ ନେଇ ଏକ ବଡ଼ ଶିଳା ଉପରେ ରଖିଲେ। ଏହି ଠାକୁରାଣୀ ସେ ଶିଳାକୁ ମଧ୍ୟ ମଝିରୁ ଖାଇଦେଲେ, ଯାହାଦ୍ୱାରା ଶିଳା ମଧ୍ୟରେ ଏକ ଗାତ ସୃଷ୍ଟି ହୁଏ ଓ ସେହିଠାରୁ ପାହାଡ଼ ତଳକୁ ପାଣି ବହିବାକୁ ଲାଗିଲା। ଏହି ପାଣି ଖଣ୍ଡାର ଧାରର ସଦୃଶ୍ୟ ହୋଇଥିବା ଯୋଗୁଁ ଏହାର ନାଁ ରହିଗଲା ଖଣ୍ଡାଧାର ଜଳପ୍ରପାତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିକଟରେ ଥିବା ଏହି ଜଳପ୍ରପାତକୁ ଶୀତ ଋତୁରେ ହଜାର ହଜାର ପର୍ଯ୍ୟଟକମାନେ ବଣଭୋଜି ଓ ବୁଲିବାକୁ ଆସିଥାନ୍ତି। ଜଳପ୍ରପାତରେ ଉପସ୍ଥିତ ଅଛୁ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ରେଳ ଷ୍ଟେସନ ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ସଉଚ୍ଚ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ। ଏହି ଖଣ୍ଡାଧାର ଜଳପ୍ରପାତଟି ପ୍ରତ୍ୟେକ ବର୍ଷ ଶୀତ ଋତୁରେ ହଜାର ହଜାର ପର୍ଯ୍ୟଟକ ଏଠାରେ ଆସି ପ୍ରାକୃତିକ ଝରଣାଟିର ଉପଲବ୍ଧ କରିଥାନ୍ତି। ଏହି ପାଦଦେଶରେ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସି ଏଠାରେ ବଣଭୋଜି କରିଥାନ୍ତି ଏବଂ ପ୍ରାକୃତିକ ମନୋଲୋଭା ଜଳପ୍ରପାତକୁ ଉପଭୋଗ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।